Government of Odisha School and Mass ଏଜୁକେସନ୍ର ଗୋଟିଏ ନୋଟିଫିକେସନ୍ ରହିଛି, ଯେଉଁଟାକି 18,660। ଆଜିର ନୋଟିଫିକେସନ୍ 9 ଜୁଲାଇ 2025ର। ନୋଟିଫିକେସନ୍ଟି କ'ଣ ରହିଛି ନା, ଯେଉଁ ପୂର୍ବରୁ ଚିଲଡ୍ରେନ୍ମାନଙ୍କୁ ବା ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯାଉଥିଲା, ସେଥିରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ର ବ୍ୟବସ୍ଥା ନଥିଲା। ପ୍ରତ୍ୟେକ ପିଲା ପାସ୍ କରିବା ବା ପାସ୍ କରାଇ ଦିଆଯାଉଥିଲା ସମସ୍ତଙ୍କୁ। ବର୍ତ୍ତମାନ ଏ ରୁଲ୍ରେ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଟାକି ପଞ୍ଚମ ଏବଂ ଅଷ୍ଟମରେ ପିଲାମାନେ ଫେଲ୍ ହେଇପାରିବେ। ଯେଉଁମାନେ ସଠିକ୍ ଭାବରେ ପଢ଼ିଲେନି, ମାର୍କ ପରୀକ୍ଷାରେ ନ ରଖିଲେ, ସେମାନଙ୍କୁ ଫେଲ୍ କରାଯାଇପାରିବ। ଏବଂ ଯେଉଁମାନେ ଯଦି ଫେଲ୍ ହେଲେ, ସେମାନେ କ'ଣ କରିବେ? ଯଦି ଫେଲ୍ ହେଲେ, ସେମାନଙ୍କୁ 2 ମାସ ଭିତରେ ଆଉ ଗୋଟେ ଅପରଚ୍ୟୁନିଟି ଦିଆଯିବ। ରି ଏକ୍ଜାମିନେସନ୍ ହେବ 2 ମାସ ଭିତରେ ଏବଂ ସେ ରେଜଲ୍ଟ ଯଦି ତାଙ୍କର ପାସ୍ ହୁଏ, ତାହେଲେ ସେ ଷଷ୍ଠ ଶ୍ରେଣୀକୁ ବା ଅଷ୍ଟମରୁ ନବମ ଶ୍ରେଣୀକୁ ପାସ୍ କରିବେ ବା ଉନ୍ନୀତ ହେବେ। ଯଦି ସେ ସେଇ ଯେଉଁ ରି ଏକ୍ଜାମିନେସନ୍ରେ ପୁଣି ଫେଲ୍ ହୁଅନ୍ତି, ତା'ର ଯେଉଁ ଫୁଲଫିଲ୍ କରିବାର ଯେଉଁ କ୍ରାଇଟେରିଆ ରହିଥିବ, ସେଥିରେ ଯଦି ସେମାନେ ନ କରିପାରନ୍ତି, ତାହେଲେ ପଞ୍ଚମ ଶ୍ରେଣୀରେ ବା ଅଷ୍ଟମ ଶ୍ରେଣୀରେ ପୁଣି ସେମାନେ ଆଉ ଥରେ ପଢ଼ିବେ। ଏବଂ କୌଣସି ଛାତ୍ରଛାତ୍ରୀଙ୍କୁ ଯେପର୍ଯ୍ୟନ୍ତ ସେମାନେ ଏଲିମେଣ୍ଟାରୀର ଶିକ୍ଷାକୁ କମ୍ପ୍ଲିଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ସ୍କୁଲରୁ ବହିଷ୍କାର ଆପଣ କରିପାରିବେ ନାହିଁ। କୌଣସି ସ୍କୁଲର ଅଧିକାରୀ ବା କେହି ତାଙ୍କୁ ବହିଷ୍କାର କରିପାରିବେ। ସେମାନେ କମ୍ପ୍ଲିଟ୍ କରିସାରିବା ପରେ ଆପଣ ତାଙ୍କୁ ସ୍କୁଲରୁ ଅନ୍ୟ ସ୍କୁଲକୁ ପଠାଇ ପାରିବେ ବା ତାଙ୍କର ଯଦି ଉଚ୍ଚଶିକ୍ଷା ଅନ୍ୟ କେଉଁଠି ରହିଥିବ, ସେ ଯାହା ବି ନିୟମ ଅନୁସାରେ, କିନ୍ତୁ ଆପଣ ତାଙ୍କୁ ବହିଷ୍କାର କରିପାରିବେନି। ପାସ୍ ଫେଲ୍ର ବ୍ୟବସ୍ଥା ରହିଲା, ଠିକ୍ ଅଛି। ତାକୁ ସଠିକ୍ ଭାବରେ ସମସ୍ତ ସ୍କୁଲ କରିବା ଦରକାର। ପିଲାମାନଙ୍କ ମନରେ ଆଗ୍ରହ ରହିବା ଦରକାର ପାଠ ପଢ଼ିବା ପାଇଁ। ବ୍ୟବସ୍ଥା ସ୍ୱାଗତ ଯୋଗ୍ୟ।